କି ଯୁଗ ହେଲା ଲୋ ମା, କି ଯୁଗ ହେଲା! ଏଠି କଙ୍କାଳ ଆସୁଛି ପ୍ରମାଣ ଦେବା ପାଇଁ। A few moments କାହିଁକି later. ନା ମଉସା ଜଣକ ବ୍ୟାଙ୍କକୁ ଯାଇଥିଲେ। କହିଲେ କି ମୋ ଭଉଣୀର ଖାତାରେ ପଇସା ଅଛି ଆଉ ମୋତେ ଦିଅ। ବ୍ୟାଙ୍କ ବାଲା ମାନେ ଖାତିର ନ କରି इनकी बहन कलारा मुंडा के बैंक खाते में करीब 20,000 रुपए जमा थे। जब जीतू अपनी बहन के पैसे निकालने बैंक पहुंचे, तो बैंक स्टाफ ने उनसे मृत्यु प्रमाण पत्र ଗରିବ और ବୋଲି ଜମା ବି ତାକୁ ଖାତିର ନ କରି ମଉସାଙ୍କୁ କହିଲେ କି ଯାହା ନାଁରେ ଖାତା ଖୋଲା ହେଇଛି, ସେଇ ଲୋକ ଆସିଲେ ହିଁ ଆମେ ତାକୁ ପଇସା ଦେବୁ। ମଉସା ଜଣକ କହିଲେ କି ମୋ ଭଉଣୀ ମରିଯାଇଛି ଆଉ 2 ମାସ ହେଲା ମୋ ଭଉଣୀ ମରିଯାଇଛି, ମୁଁ ତାକୁ ପୋତି ସାରିଲିଣି। ବ୍ୟାଙ୍କ ବାଲା କହିଲେ କି ଆମକୁ ପ୍ରମାଣ जीतू ने कब्र से शव को बाहर निकाला। ସତ କଥା, ପ୍ରମାଣ ଦେଲେ ହିଁ ସବୁକିଛି ହୁଏ, ଆମେ ଜାଣିଛୁ। କିନ୍ତୁ ମଉସା ଜଣକ ତ ଗରିବ ନା, ଗରିବ ମୂର୍ଖ, ସେ ଏତେ ପାଠଶାଠ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ତାହେଲେ ତମ ପାଖକୁ ସେ କାହିଁକି ଆସିଥାନ୍ତେ, ହୁଁ? କୁହନ୍ତୁ, କାହିଁକି ଆସିଥାନ୍ତେ? ତାଙ୍କ ପାଖରେ ଯେଉଁ ତମ ମ୍ୟାନେଜର ଯିଏକି, ସେ ଯେଉଁ କହିଲ କି ପ୍ରମାଣ ଦିଅ, ଖାତା ଖୋଲିଲା ଆସିକି, ଗୋଟେ ବ୍ୟାଙ୍କ ଖାତା ଖୋଲିଲା ଆସିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏରା ଯାହା ଯାହା ଦରକାର ମାଗୁଛ କାଇଁ? ବାର୍ଥ ଯେଉଁ ଜନ୍ମ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ମାଗୁଛ କି? ମାଗୁନ। ମଲା ବେଳକୁ କାହିଁକି ମରଣ ସାର୍ଟିଫିକେଟ୍ ତୁମର ଦରକାର ହେଉଛି, ଯାହାକୁ ଇଂଲିଶରେ କୁହାହେଉଛି ଡେଥ୍ ସାର୍ଟିଫିକେଟ୍? ହାଁ, ଡେଥ୍ ସାର୍ଟିଫିକେଟ୍ଟା ସେଇଟା ଦରକାର ହେଉଛି। ସେ ଆଧାର କାର୍ଡ଼ ଦେଖେଇକି ତୁମେମାନେ ପଇସା ଦେଇଦେଲେ ହୁଅନ୍ତାନି ନା? ସେମିତି କାହିଁକି କରୁଛ, ହୁଁ? ମୋତେ ଲାଗୁଛି କି ଯେଉଁମାନେ ବି ମରିଯାଉଛନ୍ତି, ସେମାନଙ୍କର 11 ଭୋଜି ତମକୁ ଯେଉଁ ବ୍ୟାଙ୍କ ବାଲାମାନଙ୍କୁ ଭୋଜି ଖାଇବାକୁ ଡାକିବା କଥା ଆଗ। ଆଜ୍ଞା, ଯେଉଁମାନଙ୍କର ବୟସ୍କ ବାପା ମା' ହୁଅନ୍ତୁ କି ଯାହା ନାଁରେ ବି ବ୍ୟାଙ୍କରେ ପଇସା ରଖୁଛନ୍ତି ନା, ଯଦି ଅକାଳରେ ଯଦି ମୃତ୍ୟୁ ହୋଇଯାଏ କି ବୟସ ହେଲା ପରେ କି ମୃତ୍ୟୁ ହେଲା ପରେ ବି, ମାନେ ତାଙ୍କ ନାଁରେ ଯଦି ଖାତା ଅଛି ନା, ଆପଣମାନେ ନିହାତି ବ୍ୟାଙ୍କ ବାଲାକୁ ଆଗ ଡାକନ୍ତୁ। କାହିଁକି ନା ବ୍ୟାଙ୍କ ବାଲା 11 ଭୋଜି ଖାଇଥିବେ, 11 ଭୋଜି ଖାଇଥିବେ, ପ୍ରମାଣ ସେଇଟା ତାକୁ ମିଳିଯିବ। ଆପଣ ଯେତେବେଳେ ଯିବ, ନାଇଁ ଆଜ୍ଞା, ମୋ ଭଉଣୀର ଖାତା କି ମୋ ମାଆର ଖାତା କି ବାପାର ଖାତା, ତା ଖାତାରେ ପଇସା ଅଛି ଆଉ ଦିଅ, ଆଉ ବ୍ୟାଙ୍କ ବାଲା ତ 11 ଭୋଜି ଖାଇ ଦେଇଥିବେ ନା, ଆଉ ସେତେବେଳେ ଆଜ୍ଞା ପ୍ରମାଣ କିଛି ବି ମାଗିବେନି। କାହିଁକି ନା 11 ଭୋଜିରେ ଯାହା ଯାହା ହେଇଥିବ ସବୁ ଖାଇଥିବେ ନା ସେଇଟା ତାକେ। କିଅଣ ସବୁ ବୁଝିପାରୁଛ ତ? ମାନେ ଗୋଟେ ଗରିବର ମୂଲ୍ୟ ଆଜିକା ଯୁଗରେ କେହି ବି ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ମୁଁ କହୁଛି ଯେ ଡାଇରେକ୍ଟ ଯେଉଁ ସରକାର ଯେଉଁ ମହିଳାମାନଙ୍କୁ ଯେଉଁ 5000 ଦେଇ ଦେଉଛନ୍ତି, ଆଜ୍ଞା, 5000 କ'ଣ ଏମିତି କିଛି ହେଇପାରେ କି? କିଛି ନାହିଁ। ଯେଉଁ 5000 ଦେଉଛ, ଆଜି 2000 ଦେଇ ଦେଉଛି, ସେ ଏତିକି ଆଜ୍ଞା ଗରିବର ସଠିକ୍ ଭାବରେ ଯଦି ସାହାଯ୍ୟ କରିବେ ନା, ଗରିବଙ୍କୁ ସଠିକ୍ ଭାବରେ ଯଦି ସାହାଯ୍ୟ କରିବେ, ଆଜି ତାଙ୍କ ଭଉଣୀର ଶବ ମାନେ କଙ୍କାଳକୁ ଧରିକି ଆଜି ବ୍ୟାଙ୍କ ଆସିବାକୁ ତାଙ୍କୁ ପଡ଼ିଲା। ମାନେ ଏତେ ଆମ ସରକାରଙ୍କର ଭଲ ବ୍ୟବସ୍ଥା ଯୋଗୁଁ ହିଁ ମଉସା ଜଣକ ତାଙ୍କ ଭଉଣୀର ଶବ କଙ୍କାଳ ହୋଇଯାଇଥିଲା। ଆଜ୍ଞା, ଦେଖିଲେ ବହୁତ ଡର ଲାଗୁଛି। ମାନେ ଗରିବର ମୂଲ୍ୟ ଆଜିକା ଯୁଗରେ ଆଜ୍ଞା କିଛି ବି ନୁହଁ। ଯାହା ପାଖରେ ପୁଳା ପୁଳା ପଇସା ଅଛି, ସେମାନେ ହିଁ ସବୁ କିଛି କରିପାରିବେ। ସେମାନଙ୍କର ଆଜ୍ଞା ପ୍ରମାଣ ଦରକାର ନାହିଁ। ଆମେ ଗରିବ ବୋଲି ଆମର ପ୍ରମାଣ ଦରକାର କ'ଣ? ସତ କହୁଛି ନା ମିଛ କହୁଛି? ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବ। ଆଉ ଯେଉଁମାନଙ୍କର ଯେଉଁ ଗରିବ ମାନଙ୍କ ପ୍ରତି ଦୟା ଧର୍ମ ନାହିଁ ନା, ସେଇମାନଙ୍କ ପାଇଁ, ସେଇ ଶଳାମାନଙ୍କ ପାଇଁ କହୁଛି କି ଖାଲି ଚପଲରେ ଶିଖିବା ତମମାନଙ୍କୁ। ମାନେ ତମ ଘରର ଯଦି ହେଇଥାନ୍ତା, ଏମିତି ପ୍ରମାଣ ମାଗିଥାନ୍ତ କି କୁହ? କି କହିଲାନି କି ନାଇଁ ମଉସା କି ଯାହା ବାପା କି ଯାହା ଡାକୁଛ କି, ପ୍ରମାଣ ମାନେ ପ୍ରମାଣଟା ହେଉଛି କି ଡେଥ୍ ସାର୍ଟିଫିକେଟ୍ କରିଛ ନା, ନହେଲେ କରିକି ଆସ। ଖାଲି କହିଲ ପ୍ରମାଣ। କି ପ୍ରମାଣ? ଏଁ?